ହଁ ପଚାରିଲେ କ'ଣ କେମିତି ଅସୁବିଧା ସୁବିଧା ହେଉଛି, କିନ୍ତୁ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯାହା ଦେଖିଲୁ ସବୁ ତ ଠିକ୍ଠାକ୍ ଚାଲିଛି, ସଫା ରଫା ହେଉଛି, ଆମର ଲିଫ୍ଟ ଚଲୁଛି, ସବୁ ଠିକ୍ ଅଛି। ଆମେ ପୁରୀରୁ ଏବେ ଆସିଛୁ, କିନ୍ତୁ ପୁରୀରେ ଟିକେ ଯେଉଁ ଅସୁବିଧା ଥିଲା ଆମେ କାହାକୁ କହିବୁ କିଏ ସମାଧାନ କରିବ ବୋଲି ଭାବୁଥିଲୁ, ଆଉ ଠିକ୍ ଆଜ୍ଞାଙ୍କୁ ଭେଟିପାରିଲୁ। ସେ ଜଣେ ଆମ ଲୋକପ୍ରତିନିଧି, ଜନପ୍ରତିନିଧି, ସେ ଚାହିଁଲେ କରିପାରିବେ। ପୁରୀରେ ଯେଉଁ ଆମର ଲାଇନ୍ ଧରୁଛୁ ଚପଲ ଷ୍ଟାଣ୍ଡରେ ନିଶୁଳ୍କ ଯେଉଁ ସେଇଠି ଖରାରେ ଠିଆ ହେବାକୁ ପଡ଼ୁଛି, ଘଣ୍ଟା ଅଧା ଘଣ୍ଟା ବି ଲାଗିଯାଉଛି। ତା'ପରେ ପୁରୀ ମନ୍ଦିରକୁ ଯିବା ପୂର୍ବରୁ ଯେଉଁଠି ଆମେ ଧାଡ଼ିରେ ଯାଉଛୁ ସେଠି ତ ଆମେ ଚପଲ ତ ବାହାରେ ରଖିଦେଉଛୁ, ବିନା ଚପଲରେ ଯାଉଛୁ, ଖରାରେ ଆମେ ଚାଲିପାରୁନୁ, ମାନେ ଗରମ ହେଉଛି, ପାଦ କାଟୁଛି। ତେଣୁ ସେଠି ବି ଆମେ ଉପରେ ଗୋଟେ ଛାଦନ କଲେ, ଛାଇ ଜାଗା କଲେ ସମସ୍ତଙ୍କର ସୁବିଧା ହୁଅନ୍ତା, ଭକ୍ତମାନଙ୍କର ସୁବିଧା ହୁଅନ୍ତା। ଏଇଟା ମନ୍ତ୍ରୀ ତ କହିଲେ ଜଣକୁ ଠରେଇ ଦେଲେ, ଶୁଣ ତାଙ୍କର ପ୍ରୋବ୍ଲେମ୍ ଯେଉଁଟା କହୁଛନ୍ତି ବୋଇଲେ ସେ ଜଣକୁ ଠରେଇ ଦେଲେ, ନିଜେ କିଛି ତ କହିଲେ ନାହିଁ, ଆଉ ପଳାଇଲେ କହିହେଉନି। ଯେଉଁ ସେ ଆଉ ଜଣେ ଯିଏ ଥିଲେ ସେ ଯଦି ତାକୁ ନୋଟ୍ କରିବେ ଆଉ ତାକୁ ସେଠି ଉପସ୍ଥାପନା କରିବେ ସମାଧାନ ହୋଇପାରେ। ଏଇଠି ମୁଁ ତ ନୂଆ ଆସିଛି, ମୁଁ ଏଠି ନୂଆ ଆସିଛି, ମୁଁ ଯାହା ଦେଖିଛି ସଫା ସୁତୁରା ଅଛି, ଆଗରୁ ଆସିନଥିଲି, ମୁଁ ଏବେ ଆସିଛି। ଦେଖିଲି ବସିବା ପାଇଁ ୱେଟିଂ ରୁମ୍ ପାଇଁ ଆମର ଚେୟାର ଫେୟାର ପଡ଼ିଛି, ଏ ସି ଲାଗିଛି, ଆଉ ମୁଁ ଭିତରକୁ ତ ବିଶେଷ ଯାଇନାହିଁ ସାର୍, ଯାହା ଦେଖିଛି ବାହାରେ ଭଲ ଅଛି। ଗଞ୍ଜାମରୁ ଆସିଛି ଆଜ୍ଞା, ଆମେ ଆମ ପାଇଁ ଟିକେ କିଛି ସୁବିଧା ହେଇପାରୁନାହିଁ ଆଜ୍ଞା, ଖାଲି କ୍ୟାଣ୍ଟିନ୍ କିଛି ଦୋକାନ ବଜାର ହୋଇପାରୁନାହିଁ, କେତେବେଳେ ଅସୁବିଧା ସୁବିଧା ହେଲେ ଗାଡ଼ି ମଟର ଫିଟିଗଲା କି ରହିବା ପାଇଁ କରିବା ପାଇଁ ରୁମ୍ ଫୁମ୍ କିଛି ସୁବିଧା ନାହିଁ ଆଜ୍ଞା, ଦୂର ରାସ୍ତା ଲୋକ ଆମେ ହଇରାଣ ହେଉଛୁ, ଯାହା କ୍ୟାଣ୍ଟିନ୍ରେ ଖାଇବା ପିଇବା ଯାହା ସେତିକି ଆଜ୍ଞା, ଏଠି କ୍ୟାଣ୍ଟିନ୍ ଫେଟିନି କିଛି ନାହିଁ, ଦୋକାନ ବାଡ଼ି କିଛି ନାହିଁ, ଆମେ ବି ଆଜ୍ଞା ଯିବ ହଇରାଣ ହେଉଛୁ, ଦୂର ରାସ୍ତାରୁ ସବୁ କଷ୍ଟମରମାନେ ଆସିଲେ କହିଲେ ଆଜ୍ଞା, ଆଉ ଆମ ପାଇଁ ସେମିତି ସୁବିଧା ନାହିଁ। ଆଉ ପୂର୍ବରୁ ଆଜ୍ଞା ଭଲ ଠିକ୍ଠାକ୍ ଥିଲା, ଆଉ ଏଇନା ଆଜ୍ଞା ସେମିତି କିଛି ଠିକ୍ଠାକ୍ ହୋଇପାରୁନାହିଁ। ଆଉ ସାର୍ କହିଲେ କୁଆଡ଼େ ଆସିଛ, କେଉଁଠୁ ଆସିଛ, ମୁଁ କହିଲି ଗଞ୍ଜାମରୁ ଆସିଛି, ନା ଆଉ କ'ଣ ପାଇଁ ଆସିଛ, ନା ଗାଁକୁ ଯିବୁ ଆସିଛୁ। ଆଉ ତାକେ ଦୀପଦ ପଚାରିଲେ, ମୁଁ ଦୀପଦ କହିଲି ପଳେଇଲି। ଆଉ କ'ଣ ଆଜ୍ଞା ଦୋକାନ କରାଯିବ, ଆହାର ସରିଗଲେ ଆଜ୍ଞା ଆଉ ଖାଇବା ପାଇଁ ସୁବିଧା ନାହିଁ, କେତେବେଳେ ଗାଡ଼ି ମଟର ଫିଟିଗଲା ତାପରେ ଆଜ୍ଞା ରହିବା ପାଇଁ ରୁମ୍ ନାହିଁ, ରାତି 10 ଏଗାରଟା ଚାଲ ଚାଲ ବାହାର କରିଦେଉଛନ୍ତି, କହୁଛନ୍ତି ତଳକୁ ଜହାରି, ଯାହାର ସ୍ତ୍ରୀ ଲୋକଟା ଆସିଥିବ ସେ ସ୍ତ୍ରୀ ଲୋକ ରାତିରେ କୁଆଡ଼େ ଯିବ, ତା ପାଇଁ ପୁଣି ତ ରୁମ୍ ଦରକାର କି ନାହିଁ, କିଛି ଆଜ୍ଞା ସେମିତି କିଛି ବ୍ୟବସ୍ଥାଟା ହେଇପାରୁନାହିଁ। ଆଉ